Hello friends, welcome to my channel. ତ ଆଜି ଆମେ ଡିସ୍କସନ୍ କରିବା କିଛି ୱାନ୍ ଲାଇନର୍ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫଟାଫଟ ବହୁତ ସ୍ପିଡ଼ରେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ରିଭିଜନ୍ କରିଦେବା। ତ ଚାଲନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସେକେଣ୍ଡ କ୍ୱେଶ୍ଚିନ୍, ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ କାହାକୁ କୁହାଯାଏ? ରାଷ୍ଟ୍ରପତିଙ୍କୁ କୁହାଯାଏ। ରାଜ୍ୟସଭାକୁ କେତେ ଜଣ ରାଷ୍ଟ୍ରପତି ମନୋନୀତ କରନ୍ତି? 12 ଜଣଙ୍କୁ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ରାଜ୍ୟସଭାକୁ ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଯାଆନ୍ତି? 10 ଜଣ। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545 ଜଣ। ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଦୁଇ ଜଣକୁ କରନ୍ତି। ତାପରେ କ୍ୱେଶ୍ଚିନ୍ ଦେଲା, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଲୋକସଭାକୁ ଆମ ଓଡ଼ିଶାରୁ କେତେ ଜଣ ସିଲେକ୍ଟ ହୁଅନ୍ତି? 21 ଜଣ। ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ଆମକୁ କେତେ ବର୍ଷ ମିନିମମ୍ ହେଲେ ଆମେ ଭୋଟ ଦେଇପାରିବା? 18 ବର୍ଷ। ତାପରେ ଦେଲା, ଆମ ଦେଶର ଶାସନକୁ କି ପ୍ରକାର ଶାସନ କୁହାଯାଏ? ଆମ ଦେଶର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଲା, ଗୋଟେ ଗୋଲ ଦେଇଛି, ତା ଭିତରେ 50 ଲେଖା ହେଇଛି। ଏଇ ସଂକେତଟି କ'ଣ ଦର୍ଶାଏ? ଏଇଟା ହେଉଛି ବେଗର ସୀମା। ତାପରେ ଦେଇଛି, ଏଇ ସଂକେତ କ'ଣ ଦର୍ଶାଏ? ଏଇଟା ହେଲା ଡାହାଣ ବୁଲାଣି ରାସ୍ତାରେ ଯିବା ମନା। ଏଇ ଯେଉଁ ସିମ୍ବଲଟା ଦେଇଛି, ଗୋଟେ ଆରୋ ମାର୍କ, ଏଇଟା ହେଲା ଡାହାଣକୁ ଯିବା। ଏଇ ଯେଉଁ not ସିମ୍ବଲଟା ଦେଇଛି, ଏଇଟା ହେଉଛି ଯିବା ମନା। ତାପରେ କ୍ୱେଶ୍ଚିନ୍ ଦେଇଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ପଡ଼ିଛି? ଏଇଟା ବଙ୍ଗୋପସାଗରରେ ପଡ଼ିଅଛି। ତାପରେ କ୍ୱେଶ୍ଚିନ୍ ଦେଲା, ଭାରତର ପଶ୍ଚିମରେ ଥିବା ପଡ଼ୋଶୀ ଦେଶ କ'ଣଟା ନା ପାକିସ୍ତାନ। ତାପରେ କ୍ୱେଶ୍ଚିନ୍, ଭାରତ କେଉଁ ମହାଦେଶରେ ଅଛି? ଭାରତ ଏସିଆ ମହାଦେଶରେ ଅଛି। ମାଳଭୂମିର ରଙ୍ଗ ଯେଉଁ ଆମର ଇଣ୍ଡିଆ ମ୍ୟାପ୍ରେ ଯେଉଁ, ସରି, ଆମର ମାନଚିତ୍ରରେ ଯେଉଁ ମାଳଭୂମିଟାକୁ କେଉଁ କଲର୍ରେ ସୂଚିତ କରାଯାଇଥାଏ ନା ଫିକା ବାଦାମୀ। କାଞ୍ଚନଜଙ୍ଗା ପର୍ବତ କେଉଁଠାରେ ଅବସ୍ଥିତ? ଏଇଟା ହିମାଳୟରେ ଅବସ୍ଥିତ। ତାପରେ ଦେଲା, ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଅଛି? ଆରବ ସାଗରରେ। ଭାରତର ବୃହତ୍ତମ ମରୁଭୂମିର ନାଁ ହେଲା ଥର୍ ମରୁଭୂମି, ଯେଉଁଟାକି ରାଜସ୍ଥାନରେ ଅଛି। ନଡ଼ିଆ ଚାଷ ପାଇଁ କେଉଁ ମୃତ୍ତିକା ହେଉଛି ଉପଯୋଗୀ? ଏଇଟା ନଡ଼ିଆ ଚାଷ ଆମର ବେସିକାଲି ଲୁଣି ମାଟିରେ ଭଲ ହୋଇଥାଏ। ତାପରେ ଦେଲା, ମୁମ୍ବାଇ ସହର କେଉଁ ସାଗର କୂଳରେ ଅବସ୍ଥିତ? ଆରବ ସାଗର କୂଳରେ। ତାପରେ ଦେଲା, ସ୍ନେକ୍ ପାର୍କ କେଉଁଠି ଅଛି? ସ୍ନେକ୍ ପାର୍କ ହେଲା ଚେନ୍ନାଇ। ତାପରେ କ୍ୱେଶ୍ଚିନ୍, ହାୱଡ଼ା ପୋଲ। ହାୱଡ଼ା ପୋଲ ହେଲା କୋଲକାତା। ବ୍ରହ୍ମକୁଣ୍ଡ କେଉଁଠି ଅଛି? ହରିଦ୍ୱାର। ତାପରେ ଦେଲା, ମିଜୋରାମର ଭାଷା। ମିଜୋରାମର ଭାଷା ହେଲା ଗାରୋ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହିପରିକା ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏକ୍ଜାମ୍ 7 ତାରିଖରେ ଅଛି। ପ୍ରତ୍ୟେକ ଦିନ ଆମେ 25ଟା କି 30ଟା ଏଇଭଳିଆ କ୍ୱେଶ୍ଚିନ୍ କିଛି ରିଭିଜନ୍ କରିବା, ଯାହାଫଳରେ କି ପ୍ରତ୍ୟେକଟି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ 15ଟି ଯେଉଁ କ୍ୱେଶ୍ଚିନ୍ ଆସୁଛି ସାମାଜିକରୁ, 15ଟି ବିଜ୍ଞାନରୁ, ଟୋଟାଲି ଏଇଥିରୁ ହିଁ ଆସିଯିବ।